ये तथापि सार केते गभीर थिबो এইটা भी হীরাকুদ পানিটা बोधे এইটা भी হীরাকুদ পানি এটা কারেন্ট কিন্তু রହୁଛି এই পানিটার না 24 ঘন্টা কারেন্ট রହୁଛି পানিটা না এটা পাওয়ার প্লান্ট এইটি ହେଇଛି ଆଉ না না এই পানিটা এটি খসুଛି এটা ଗୋଟେ ଛୋଟ ପାୱାର ପ୍ଲାଣ୍ଟ ହେଲା এইটা বড়টা হ্যালো এপটে বড় এটা কଣ হ্যালো ଚିପଲି ମା ଏ ସମ୍ବଲପୁର ପକେଇଥିଲ ଖୋଲୁଥିଲ ଖୋଲୁଥିଲ ନା ଖୋଲୁନା ଚିପଲି ମା ତମ ଖୋଲା ହେଇନା ମତେ ପଚାରୁଛୁ ଚିପଲି ମା ପାୱାର ପ୍ଲାଣ୍ଟ ସକାଳେ ପକେଇଥିଲି ପାହାଡ଼ଟା ବି ବଡ଼ ହେଇଛି ବଡ଼ ପାହାଡ଼ଟା ସୁନ୍ଦର ଲାଗୁଛି ହେ ଗାଡ଼ି କେତେ ରହିଲେ ସେ ଗାଡି କତିରେ ଅଛନ୍ତି କେତେ ଦଳ ସବୁ ମାନେ ଭସେଇକି ଆଣିକି ଏଠି ରଖୁଛ ଆଉ এই যাই ଯୋଉ ଇଏ ଉରା ବା ଅନୁମାନ ସାର୍ ତଥାପି କେତେ ଗଭୀର ବେଶୀ ଥିବ ସାର୍ 100 ବେଶୀ 200 ବେଶୀ ଥିବ ଏଇଟା ମିନିମମ୍ 200-250 ଫୁଟ ଗଭୀର ଏଠି ସାର୍ ଯିଏ ପଡ଼ିବ ହଁ ମାଛ ନଥିବ ନା ଦେଖୁନା କେମିତି ଦଳ ଗୁଡ଼ା ସବୁ ଭସେଇକି ଆଣିକି ରଖୁଛି ଦଳ ଗୁଡ଼ା ବାବା ଏଇଠି ଯଦି ଗୋଟେ ଏଇ ଯୋଉ ଚଢେଇଟେ ପଇଲେ ମରିଯିବ ଚଢ଼େଇ କ'ଣ ପଡ଼ିବ ତାର ଡେଣା ଉପରେ ତାର ଭରସା ସେ ଚଢ଼େଇକି ସେ ପାଣିରେ ପଡ଼ିବ ମଣିଷ ବୁଡ଼ିଯିବ ବେଙ୍ଗଉରା ବାବା ବେଙ୍ଗଉରା ବେଙ୍ଗଉରା କାହିଁକି ମରିବେ କରେଣ୍ଟ ହଉଛି ଆଉ ମାଛ ଉରା ମାଛ ଗୁଡ଼ା ଆହୁରି ବଢ଼ିଯିବେ